ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପଞ୍ଚାୟତ ହେଉଛି ଆମର ତେରସିଙ୍ଗି। ତେରସିଙ୍ଗି, ମୋ ନାଁ ଅନ୍ନପୂର୍ଣ୍ଣା ଭୋଳ। ଆଉ ପ୍ରଭୁଙ୍କର ଜଗନ୍ନାଥଙ୍କର ବହୁତ କୃପା କରୁଣା ଅଛି ବାପା, କାହିଁକି ନା ଠାକୁର ବହୁତ ଆମକୁ ଇଏରେ ଉଦ୍ଧାର କରୁଛନ୍ତି। ତାଙ୍କ ପ୍ରତି ଆମର ବହୁତ ଆଶା ଅଛି, କିନ୍ତୁ ସେଇ ଆଶା ହିଁ ପୂରଣ କଲେ ବୋଲି ଆଜି ଆମେ ଏଠିକି ଆସିପାରିଛୁ। ତିନିଥର ଯେତେବେଳେ ପାହାଡ଼ ଆମର ଫେରିକି ଆସିଲା ପୁରୀ କଲେକ୍ଟର ଅଫିସରୁ, ତାପରେ ଖୋର୍ଦ୍ଧା କଲେକ୍ଟର ଅଫିସକି ନେଲେ, ସେଠୁ ଛାଡ଼ିଦେଲେ ବାଣପୁର ବ୍ଲକକୁ। ତେଣୁ ଆମ ମନ ଦୁଃଖ ହେଲା, ବହୁତ କାନ୍ଦିଲୁ ଆମେ। ପ୍ରଭୁ 4 ବର୍ଷ ହେଲା ନଉଥିଲେ, ଆମକୁ ଏତେ ନିର୍ଦ୍ଦୟ ହେଲେ। ଅନଲାଇନ ବନ୍ଦ ହେଇଗଲା। 2ରୁ 20 ପର୍ଯ୍ୟନ୍ତ କହିଲେ, 7 ତାରିଖ 8 ତାରିଖରୁ ବନ୍ଦ କରିଦେଲେ। ତେଣୁ ଆମେ ପୁଣି ବହୁତ ଅସୁବିଧା, କାନ୍ଦିଲୁ। ମୋ ଯାଆ ଜଣେ କହିଲେ ଯେ ବୈଜୟନ୍ତ ଭଳିଆ, ସେ କହିଲେ, ମୁଁ ଯେବେ ପୁରୀ ନ ଯିବି ମୁଁ ମରିଯିବି। ମୁଁ କହିଲି, କାହିଁକି? ନା, ମୁଁ ରାନ୍ଧିକି ଯୋଉଟା ଖାଇପାରୁନଥିଲି, ଜଗନ୍ନାଥଙ୍କୁ ଟିକେ ଦେଖିପାରୁନଥିଲି। ବାପା, ଏମିତି ଜଗନ୍ନାଥ କୃପା କଲେ, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୋ ଘରେ ବି ଜଗନ୍ନାଥ ରଖିଛି, ପୂଜାରୀ ପୂଜା କରୁଛନ୍ତି। କହିଲି, ପ୍ରଭୁ, ଯେତେବେଳେ ଭାବେ ମତେ ନିଅ, ମତେ କଣ କି ଦୋଷ କଲି ଯେ ମାୟା କଲ? ପ୍ରଭୁଙ୍କ ହସ୍ତକରୁ ଗୋଟେ ଫୁଲ ଖସିଲା। ସବୁବେଳେ ମୋ ପୁଅ କହେ, ମୋ ବାବା ନାହାନ୍ତି, ମୋ ବୋଉ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବ ଚାହିଁବ ଯାଇପାରିବ। ମୋ ବୋଉ ବହୁତ ଜଗନ୍ନାଥଙ୍କୁ ଇଏ କରିଛି, ଯିବ। ତେଣୁକରି ଫୁଲଟିଏ ଖସିଲା। ତାପର ଦିନ ଶୁଣିଲି ଯେ ନା ନାଇଁ, ଯେମିତି ହେଲେ ତୁମେ ଯିବ। କଣ ନା ଘର ନହେଲେ ଭଡ଼ା କରିବା, ଆଉ କୋଉଠି ଘର ଭଡ଼ା କରିବୁ? ଯୋଉଠି ବୁଝିଲୁ 15,000 20,000 କହିଲି। ତାପରେ ବହୁତ ଇଏ କରିକି ମନଉଣା କଲି। ଜଣେ ଆମର ଗୋଟେ ଫୋନ ଗଲା ଯେ କହିଲା, ଆସ, ତମେ ଯୋଉଠି ରହୁଥିଲ ବଗଳା ଧର୍ମଶାଳାରେ, ସେଠି ଲୋକ ଅଛି, ସମସ୍ତେ କହୁଛନ୍ତି ଗଲେ। ଆମର ବାବୁ ନବୀନ ପଟ୍ଟନାୟକ, ଆମେ ମହିଳା ସମିତିରେ ବାପା ଅଛୁ, ସେ କହିଲେ ନିଶ୍ଚୟ ରଖିବେ। ତେଣୁ କରିକି ଆମେ ସବୁ କଥାବାର୍ତ୍ତା ହେଇକି ଆସିଲୁ। ଦିନ 28 ତାରିଖରେ ପହଞ୍ଚିକି ଆମେ ଏଇଠି ବସିଲୁ। ବସିବା ପରେ ଆମେ ସାର୍ ମାନଙ୍କୁ ପଚାରିଲୁ, ଆଜ୍ଞା, କ'ଣ ଅନଲାଇନରେ ତ ତିନିଥର ଆମେ ଜାଣିପାରିଲୁନି, ହାତରୁ ରଖନ୍ତି କାର୍ଡ଼, ରଖିଲେନି। ତେଣୁକରି ଆମେ ଏଠିକି ଶୁଣିକି ଆସିଛୁ। ପ୍ରଭୁଙ୍କର ଯାହା ଥିବ, ଯେବେ ଫେରିବାକୁ ଥିବେ ବଡ଼ ଦାଣ୍ଡରେ ବସିକି ଫେରିକି ଯିବୁ ତା ପତିତ ପାବନ ବାନା ଦେଖିକି। ନାଇଁ, ବାବୁମାନେ କହିଲେ, ନାଇଁ ମା, ଆସିଛ କେବେ ଫେରିକି ଯିବନି, ତମ ପାଇଁ ସୁବିଧା କରାଯିବ। ତେଣୁ ଏଠି ଆମେ 3 ଦିନ ହେଲା ପଡ଼ି ରହିଛୁ। ପ୍ରଭୁଙ୍କର ଦୟା ହେଇଛି, ଠାକୁରଙ୍କର ବୋଲି ଅନୁଭୂତି ବହୁତ ତ ଅନୁଭୂତି ଅଛି ବା।